ଲଙ୍ଗଳା ଚୁଲି ପାଖରେ ବସିଥିବା ଏ ମାଉସୀ ଜଣକୁ ଦେଖିଲେ ଲାଗୁଛି ସତେ ଯେମିତି ଚୁଲି ମୂଳର ସବୁତକ ତାତି ଆଜି ତା ଆଖିରେ ଅଛି। ଆହୁରି ବି କୋଳରେ ପିଲାକୁ ଧରି ନିମିଳିତ ଆଖିରେ ନିରୀହ ପଣରେ ଏ ମା ଜଣକ କହେ, ମୋ କଥା ଛାଡ଼, ମୋ ପିଲା ପାଇଁ ଏଠି ନା ସେଜ ଅଛି ନା ସ୍ୱପ୍ନ। ସମୟ ସୁଅରେ ସ୍ୱପ୍ନମାନେ ଏଠି ଢିଙ୍କି ମୂଳର ଚାଉଳ ସାଜି ନୀତି ଚୁନା ହୁଅନ୍ତି, ପୁଣି ସବୁଜ ମନରେ ଶୁଖିଲା ପୁଣି ସବୁଜ ମନରେ ସବୁ ଶୁଖିଲା ଜାଳ ସାଜି ଜଳିବା ପାଇଁ ଯାହା ଦିନ ଗଣନ୍ତି। ବେଶ ସୁନ୍ଦର ଲିପା ପୋଛା ହେଇଛି ଘରଟି ପ୍ରକୃତି କୋଳରେ, ଯେମିତି ଲାଗୁଛି କି ଘରଟି ବହୁତ ସୁନ୍ଦରରେ ଶ୍ରଦ୍ଧାରେ ତିଆରି କରାହେଇଛି। ଘର ଭିତରକୁ ଯିବା, ସେଠି କେତେ କିଏ କିଏ ରହୁଛନ୍ତି ଆଉ ତାଙ୍କର ଜୀବନଶୈଳୀ କେମିତି, ଘର ଭିତରେ କେମିତି ବଞ୍ଚୁଛନ୍ତି ଦେଖିବା। ଆରେ ଘର ଭିତରେ କିଏ ଅଛନ୍ତି ନା ନାହିଁ, ମା ମାଉସୀ କିଏ ଅଛନ୍ତି ନା ନାହିଁ, ଅଛ ତ? ଆରେ ବଢ଼ିଆ ଲିପା ପୋଛା ହେଇଛି ତମ ଘର, ତମ ଘର ଦେଖିକି ମୋତେ ଇଚ୍ଛା ହେଲା ଘରକୁ ଆସିବାକୁ। ଆରେ କ'ଣ ରୋଷେଇବାସ କରୁଛ ନା କ'ଣ? ବାପାଙ୍କ ଘର କେତେ କିଲୋମିଟର? ସାତ ଆଠ କିଲୋମିଟର। ଏଇଠୁ ଯେବେ ବାହା ହେଇକି ଆସିଲ ଗାଁକୁ ଆଗରୁ ଦେଖିଥିଲ ନା ଏବେ ବାହା ହେଲା ପରେ ଦେଖିଲ ଗାଁ? ନା ଆଗରୁ ଦେଖିନି, ବାହା ହେଲା ପରେ ଦେଖିଲି ଗାଁ। କେମିତି ଲାଗୁଛି ଗାଁ? ସୁବିଧା, ସବୁ ସୁବିଧା? କଣ କଣ ନାହିଁ? ଆଚ୍ଛା, ପାଣି ନାହିଁ। ଏ ଯୋଉ ରାସ୍ତା ନାହିଁ ତ ଆମେ ସବୁ ଲୋକଙ୍କୁ ଦେଖିଲୁ, ଆମେ ନିଜେ ବି ଭୋଗିକି ଆସିଲୁ, ଚାଲିକି ଆସିଲୁ, ଅଧା ବାଟ ଗାଡିରେ ଆସିଲୁ, ହଇରାଣ ବି ହେଲୁ। ଏ ଯୋଉ ପାଣି ନାହିଁ, ପାଣି ପାଇଁ କଣ କରୁଛ? ମହିଳା ମାନଙ୍କୁ ରୋଷେଇ ଠୁ ଆରମ୍ଭ କରିକି ସବୁ କାମରେ ପାଣି ଦରକାର, କେମିତି କଣ କରୁଛ? କେତେ କିଲୋମିଟର ଏଠୁ? ଗହିର ମାଳର କୂଅ ହେଇଛି, ସେଠୁ ଯାଇକି ଧରିକି ଆସୁ। ବର୍ଷା ହେଉ ଯାହା ହଉ ଧରିକି ଆସୁ, କାଦୁଅ ଫାଦୁଅ। ଖରାଦିନରେ କୂଅରୁ, ଖରାଦିନରେ ବି ସେଇ କୂଅରୁ ଆଉ ବର୍ଷା ଦିନରେ ବି ସେଇ କୂଅରୁ ଆଉ ଯିବାକୁ ପଡୁଛି ସେତେ ବାଟ, ଯେତେ ବାଟ ବି ଯିବାକୁ ପଡୁଛି, ଆଉ ନ ଆଣିଲେ ଖାଇବୁ କୋଉଠୁ? ବାପ ଘରେ ଏମିତି ପାଣି ଆଣି ଯାଉଥିଲ? ବାପ ଘରେ ଏମିତି ଯାଉନଥିଲି। ବାପ ଘରେ କଣ ସୁବିଧା ଥିଲା? ବାପ ଘରେ ଅଛି ଶାଗ କରିଛ? ଆଚ୍ଛା ଦଉନ, ମୁଁ ବି ଖାଇବି। ଖାଇବ ତ ଆଉ। ଦିନକୁ କେତେ ପାଣି ଆଣିବାକୁ ଯାଅ? ଧର ଯଦି କାହାର ଦେହ ଅସୁବିଧା ହେଇଥିବ, କିଏ ଗର୍ଭବତୀ ମହିଳା ଥିବେ, କାହାକୁ ଜ୍ୱର ହଉଥିବ, ସେଇ ସମୟରେ କେମିତିଆ? ମାସିକା କାହାର ଋତୁସ୍ରାବ ହଉଥିବ, ସେଇ ସମୟରେ କେମିତିଆ କର? ଏ ସମୟରେ ଏମିତି ଯାଉ, ଦୁଃଖ କଷ୍ଟ ହଉ ସଦା ବି ଏତେ ବାଟରୁ ପାଣି ଆଣିବାକୁ ଯାଉ। ପାଣି ଆଣିଲେ ଖାଇବୁ କଣ? ଖାଇକିନା ନ ଖାଇଲେ ଆଉ ବଞ୍ଚିବୁ କେମିତି? ପାଣି ଆଣି ଆଉ ପାଣି ତ ସୁବିଧା ନାହିଁ, ଯୋଉ ଆଡ଼େ ବି ପାଣି ଅଛି ସେଇଠିକି ଯାଉ ପାଣି ପାଇଁ, ପାଣି ଆଣି ଖାଉ। ଶାଗଟା କିନ୍ତୁ ଭଲ ଟେଷ୍ଟ ହେଇଛି। ଏଟା କୋଉ କୋଉ ମାନେ କୋଉ କୋଉ ଶାଗ? ଏଟା ଲହଙ୍ଗା ଶାଗକୁ କଣ୍ଟା ଶାଗ, ଲହଙ୍ଗା ଶାଗକୁ କଣ୍ଟା ଶାଗ। ଏଟା କୋଉଠୁ ଆସିଲା, କୋଉଠୁ? ଏଟା ଏଟା ବଜାର ନାହିଁ ପାଖରେ, ତୋଳିକି ଅଣା ହେଲା। ସବୁଦିନ ଶାଗ ଖାଉଛ ନା କଣ? କଣ କରିବା, ଶାଗ ଅମୃତା ଭଣ୍ଡା ସିଝା ଆଳୁ ଭଜା ଏମିତି, ଆଉ କଣ ଖାଇବୁ? ବାକି ତକ ପରିବା ଆଉ କିଛି ନା, ବାକି ପରିବା ସବୁ ପୋଟଳ ହେଲା, ବାଇଗଣ ହେଲା, ସେଗୁଡା ତମର ପିଲା ଛୁଆ କେତେଟା ଅଛନ୍ତି? ତ ଗୋଟାଏ ଗର୍ଭବତୀ ଥିଲ ସେତେବେଳେ ଡାକ୍ତର କହୁଥିବେ ଏଇଟା ଖାଇବା ଦରକାର, ଏଇ ପରିବା ଖାଇବା ଦରକାର, ସେଇ ପରିବା ଖାଇବା ଦରକାର କହୁଥିବେ, କହିଥିଲେ, କିନ୍ତୁ ସେଟା ତ ମିଳିପାରୁନି। କେମିତି ସେତେବେଳେ କେମିତି କଣ ମ୍ୟାନେଜ କରୁଥିଲ? ସବୁ ମାଙ୍କର ଇଚ୍ଛା ଥାଏ କି ମୋ ପୁଅ ହଉ କି ଝିଅ ବି ହଉ, ଯୋଉ ବି ଶିଶୁ ହଉ, ହୃଷ୍ଟପୃଷ୍ଟ ଜନ୍ମ ହଉ। କଣ ମାନେ ସେତେବେଳେ କେମିତି କଣ କର,
ଆଉ ଯେଉଁ ଅଙ୍ଗନବାଡ଼ି ତରଫରୁ ଯେଉଁ ଖାଇବା ଜିନିଷ ସବୁ ଆସେ, ଯଦି ଗାଁରେ କିଏ ଗର୍ଭବତୀ ଥିବ ତାଙ୍କ ପାଇଁ ସ୍ୱତନ୍ତ୍ର ଖାଇବା ଆସେ, ପୁଷ୍ଟିସାର ଯୁକ୍ତ ଖାଦ୍ୟ, ସେଗୁଡ଼ା ସବୁ ପାଇଥିଲ? ଗାଁରେ ଅଙ୍ଗନବାଡ଼ି ଅଛି ତ? କାହିଁକି ତମ ଗାଁରେ ଅଙ୍ଗନବାଡ଼ି ନାହିଁ? ମାଆକୁ ସମ୍ମାନ, ମହିଳାଙ୍କୁ ସମ୍ମାନ, ଏସବୁର ନାରାବାଜି ସରକାର ସବୁବେଳେ କରୁଛନ୍ତି, କିନ୍ତୁ ଏଇଠୁ ହିଁ ଜାଣିପାରୁଥିବେ କିଭଳି ଭାବରେ ମହିଳାଙ୍କୁ ଏଠି ସମ୍ମାନ ମିଳୁଛି। ଗୋଟିଏ ପଟେ ଯଦି କହିବା, ଯେତେବେଳେ ମହିଳାମାନେ ଗର୍ଭବତୀ ରହୁଛନ୍ତି ଏ ଗାଁର, ସେମାନେ କ'ଣ ଖାଉଛନ୍ତି, କ'ଣ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାର ତାଲିକାର ହିସାବ କିତାବ କାହା ପାଖରେ ନାହିଁ। ଆଉ ପଟେ ପଟେ ସେମାନେ ଗର୍ଭବତୀ ଥିଲେ ମଧ୍ୟ ପାଣି ବୁନ୍ଦାଏ ପାଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଗାଁର ମହିଳାମାନେ ଯେଉଁମାନେ ରହିଛନ୍ତି, ଯେତେବେଳେ ହସ୍ପିଟାଲ ଯିବା ପାଇଁ ଚାହୁଁଛନ୍ତି ଗର୍ଭବତୀ ମହିଳାମାନେ, ତାଙ୍କ ପାଖରେ ଆମ୍ବୁଲାନ୍ସଟିଏ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ତ ଏଇଠୁ ହିଁ ଆପଣମାନେ ହିସାବ ଲଗାଇ ପାରୁଥିବେ, ରାଜ୍ୟ ସରକାର ଯେଉଁ କହୁଛନ୍ତି ମା ଆଉ ମହିଳାଙ୍କୁ ସେ ସମ୍ମାନ ଦେଉଛନ୍ତି, ଇଏ ହେଉଛି ସେ ସମ୍ମାନର ନଗ୍ନ ଚିତ୍ର। ଆରେ ଏଇ ତ ଆମ ଭାଉଜ, ଭାଉଜ କଣ ସୋରିଷ ବଟା ଚାଲିଛି? ହଁ, କଣ ଆଜି ପାଗରାଗ କଣ ହଉଛି ନା କଣ? ଆଳୁ ଭଣ୍ଡା ମିଶେଇ ତରକାରୀ। ଆଳୁ ଭଣ୍ଡା ସବୁ ମିଶେଇକି ତରକାରୀ ହବ? ଆଚ୍ଛା, ଆଉ ଦଶହରା ପୂଜା ଏବେ ଯାଇଛି, କଣ କଣ କଲ ପୂଜାରେ? ପୂଜା ଆମର ଏଠି କିଛି କରୁନାହାନ୍ତି, ପୂଜା ବୋଧେ କିଛି ନାହିଁ। କାହିଁକି କିଛି କରିନ ପୂଜାରେ? ନା, ଆରେ ଦଶହରାରେ ଭଲ ତରକାରୀ ଆରେ କେମିତି ମତେ ମତେ ଟିକେ ଶିଖେଇଲ, ଆମେ ତ ସବୁ ଗ୍ରାଇଣ୍ଡରରେ କରୁଛୁ। ଆଚ୍ଛା, କେମିତି ପୂଜାରେ କ'ଣ ଭଲ ମନ୍ଦ ତରକାରୀ ଯେଉଁ କହିଲ, କ'ଣ କ'ଣ ତରକାରୀ କଲ? ତରକାରୀ, ତମେ ବାଟ ମତେ ଶିଖେଇଦେଲ ଆଜି ଭଲ ଜିନିଷଟେ। ଆଜି ବି ଗାଁକୁ ଆସିଲେ ଭଲ ଲାଗେ, କାହିଁକି ନା ଯେତେବେଳେ ଆମେ ସହରରେ ରହୁଛୁ, ଅନେକ ଚାକଚକ୍ୟ ଭିତରେ ରହୁଛୁ, ଅନେକ ପରମ୍ପରା ସଂସ୍କୃତି ଆମ ଭିତରେ ହଜିଯାଉଛି, କିନ୍ତୁ ଆଜି ବି ଏଇ ଶୈଳୀ ଏଠି ବଞ୍ଚିକି ରହିଛି। ଶିଳ ଶିଳପୁଆ ଏଥିରେ ଭାଉଜ ଜଣକ ବାଟୁଛନ୍ତି, ଏଇସବୁ ଜିନିଷ ଗାଁକୁ ଆସିଲେ ହିଁ ମିଳେ। ଯେତେବେଳେ ମୁଁ ଗାଁ ଭିତରକୁ ପ୍ରବେଶ କରିଥିଲି, ସେହି ସମୟରେ ହିଁ କହିଥିଲି ସରକାର ବିକାଶର କଥା କହିକି ଅନେକ ଗାଁର ଦୃଷ୍ଟାନ୍ତ ଦେଇଥାନ୍ତି, ଆଉ ଏ ହେଉଛି ସେ ସବୁର ବାସ୍ତବ ଚିତ୍ର। ଯେତେବେଳେ ବି ଆମେ ଗ୍ରାଉଣ୍ଡକୁ ପହଞ୍ଚିଥାଉ, ଚିତ୍ର କିଛି ଭିନ୍ନ ଥାଏ। ଆମେ ତ କେବଳ ଚିତ୍ର ଦେଖେଇବୁ, କିନ୍ତୁ ଆପଣମାନେ ହିଁ ଏସବୁର କରିବେ ଅଡିଟ୍।